पुओ बहु लोक मारिके बाहर करदे बहु पुओ रहिला घरे बहु तीन जन दौड़ी आसिले घर मारे बुढ़ा बाकी मुंड कर झपड़ा झाटी करके पड़ेल घर बाहर करदे एमानंकर चारि चारिटा भेंडिया पुओ अछंती घरे सुंदरी बहुमाने भी अछंती चलिबाकु संबलर सेमिति किछि अभाव नाही किंतु अभाव बोधे सेमानक मनकु आबोरी रखिछि घर अछि हेले सेई घरे ए दुई प्राणीकु रखिबाकु जागा नाही कारण ए स्वामी स्त्री हळक सेमानक बापा उमा परिणत वयसरे सेमाने कुआडे चारि पुओ बहुंक पई बोझ समय पाखरे सेमिति किंतु निसंग आउ असहाय होई पड़िछंती आखिर लुह ओठ पिउछि एठि बळका लुहकु हातरे पोछि पकाउछंती स्वामी माको जन्म करछि कष्ट होनि आज ये दुख किमते करले कष्ट करछि बाबा तारिणी जानथि मो बाप घर केउं छ ତାଙ୍କୁ ଏଇ ରକମ କରି ଜନ୍ମ କରି ପାଳି ନାଳି ପାଠଶାଠ ପଡ଼ି ଏ ରକମ କିନ୍ତୁ ଆଜି ବୁଢ଼ା ବୁଢ଼ୀ ଦିନେ ଆପଣଙ୍କୁ ବେସାରା କରିଦେଲେ ଏ ଦୁନିଆରେ ଦୁଃଖ କାହାଣୀର ପଟାନ୍ତର ନାହିଁ କିନ୍ତୁ ଏମାନଙ୍କ ଦୁଃଖ କାହାଣୀ ସବୁଠୁ ଭିନ୍ନ ଘଟଣାକ୍ରମ ଜାଣିବା ଆଗରୁ ଆମେ ଆପଣଙ୍କୁ କହି ରଖୁଛୁ ଏ ସ୍ଥାନ ହେଉଛି ରାଜଧାନୀ ଭୁବନେଶ୍ୱରର ମାନବାଧିକାର କମିଶନର ଦ୍ୱାରସ୍ଥ ହୋଇଥିବା ଏ ଦମ୍ପତି ହେଉଛନ୍ତି ଯାଜପୁର ବରୀ ଅଞ୍ଚଳର ନାଁ ମନ୍ମଥ ମହାରଣା ଓ ବିଳାସିନୀ ମହାରଣା ରାତି ପ୍ରାୟ 12 ହେବ ଘନ ଅନ୍ଧାର ଭିତରେ ନିଜ ମଣିଷ ପଣିଆକୁ ହଜେଇ ଦେଇଥିବା ପିଲାଗୁଡ଼ାକ ତାଙ୍କୁ ଘରୁ ତଡ଼ିଦେଲେ ବୋହୂମାନଙ୍କ ପ୍ରରୋଚନାରେ ପୁଅଗୁଡ଼ାକ ଚୁପ୍ ରହିଲେ ଶୀତ କାକରରେ ବୁଢ଼ାବୁଢ଼ୀ ଦୁଇଟାଙ୍କୁ ମରିବାକୁ ଛାଡ଼ି ଦିଆଗଲା ଆଉ ସେମାନେ ବି ଜୀବନ ବିକଳରେ ଚାଲି ଆସିଛନ୍ତି ଭୁବନେଶ୍ୱର ବିଳାସିନୀଙ୍କ କହିବା କଥା ବଡ଼ ପୁଅ ବୋହୂ ତାଙ୍କର ଦେଖାଶୁଣା କରୁଥିଲେ ଅନ୍ୟ ତିନି ପୁଅ ବୋହୂ ଅଣଦେଖା କଲେ ମୁଠାଏ ଖାଇବାକୁ ବି ଦେଲେନି ଓଲଟା ଝଗଡ଼ା କଲେ ମାଇପୋ ବୁଲିଆ ପୁଅମାନେ ସବୁ ଦେଖି ଚୁପ୍ ରହିଲେ ଏବେ ନ୍ୟାୟ ଆଶାରେ ଲୁହ ଗୋଡ଼ାଉଛନ୍ତି ଦୁହେଁ ଦେଖିବାକୁ ରହିଲା ନ୍ୟାୟ ମିଳୁଛି ନା ଅନୁତାପ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍